ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ବିଜ୍ଞାନ ମହାବିଦ୍ୟାଳୟରେ ଗତ କିଛି ଦିନ ତଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡାଙ୍କ ଅଶ୍ଳୀଳ ମନ୍ତବ୍ୟକୁ ନେଇ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ଏବଂ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯିବା ସହ ଅଧ୍ୟକ୍ଷଙ୍କ ବିରୋଧରେ କଲେଜର ଅଧ୍ୟାପିକା ଓ କିନ୍ନରମାନଙ୍କ ପକ୍ଷରୁ ବେଗୁନିଆପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଏହିଭଳି କଲେଜର ଅଧ୍ୟକ୍ଷଙ୍କ ଅଶ୍ଳୀଳ ମନ୍ତବ୍ୟ ପରେ କଲେଜର ଦିନକୁ ଦିନ ଗୁମର ଖୋଲିବାରେ ଲାଗିଛି, ଯାହାଫଳରେ କଲେଜର ଜନତା ବିଜ୍ଞାନ ମହାବିଦ୍ୟାଳୟର ନାମ ରହିଥିବା ବେଳେ କିନ୍ତୁ କଲେଜରେ ବିଜ୍ଞାନ ବିଭାଗ ହିଁ ନାହିଁ। ଏଭଳିକି ବିଜ୍ଞାନ ବିଭାଗ 2 ବର୍ଷ ଧରି କେଉଁଆଡ଼େ ଉଭାନ ହୋଇଯାଇଥିବା ଅଞ୍ଚଳବାସୀ ଜାଣିନଥିବା କହିଛନ୍ତି। ସରକାରଙ୍କ ମତବ୍ୟ ଅତ୍ୟନ୍ତ ନିନ୍ଦନୀୟ ମନ୍ତବ୍ୟ, ସେଇଟା ଆମେ ସ୍ୱୀକାର କରୁଛୁ। ତା ପାଇଁ ସର୍ବସାଧାରଣ କ୍ଷମା ମାଗନ୍ତୁ, ତା ପାଇଁ ମଧ୍ୟ ଏତଲା ହେଇଛି। ଆଉ ଗୋଟେ କହୁଛି, କଲେଜର ନାଁ ହେଉଛି ଜନତା ବିଜ୍ଞାନ ମହାବିଦ୍ୟାଳୟ। ଏଠୁ ବିଜ୍ଞାନ କେଉଁ ଭଳିଆ ଏଠୁ ଉଭାନ ହେଇଯାଇଛି 2 ବର୍ଷ ଆମେ ଅଞ୍ଚଳବାସୀ ଜାଣିବାକୁ ଚାହୁଁନୁ, କିନ୍ତୁ ବିଜ୍ଞାନ କେଉଁ ଗ୍ରାଉଣ୍ଡରେ ଉଠେଇଲେ ଅଧ୍ୟାପକ ସର୍ବସମ୍ମୁଖରେ ବିବୃତି ରଖନ୍ତୁ, ଆମେ ସେଇଟା ଚାହୁଁଛୁ। କାରଣ ଶିକ୍ଷାର ବିକାଶ ହେଲେ ଅଞ୍ଚଳ ଆମର ଏଇ ବେଗୁନାପଡ଼ା ବ୍ଲକରେ 15-22 ପଞ୍ଚାୟତ ଏହା ଉପରେ ନିର୍ଭର କରୁଛି। ଏଇ କଲେଜରୁ ବିଜ୍ଞାନ କେଉଁ ହିସାବରେ ବିଜ୍ଞାନ ବିଭାଗରୁ ହଟାଯାଇଛି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଯଦି ବିଜ୍ଞାନ ବିଭାଗ ଏଠୁ ହଟିଯାଇଛି, ତାହେଲେ ଏଇଠି 2 ଜଣ ଅଧ୍ୟାପକ ଆଉ 2 ଜଣ ଲ୍ୟାବ୍ ଆସିଥିଲେ ଏଠି କ'ଣ କରୁଛନ୍ତି? ତାଙ୍କୁ କାହିଁକି ଯେଉଁଠି ସରକାର ଯେଉଁଠି ଦରକାର ପଡ଼ୁଛି ସେଇଠି ନିଅନ୍ତୁ। ଏଠି ଯେତେବେଳେ କଳା ବିଭାଗ ଏଠି ଅଛି, ସେ ବିଭାଗର ନୂତନ ଅଧ୍ୟାପକ ନିଯୁକ୍ତି ଦିଆଯାଉ। ଏଠି ବିଜ୍ଞାନ ବିଭାଗର ଅଧ୍ୟାପକ ଏଠି ରଖି କିଛି ଆବଶ୍ୟକ ନାହିଁ। ଏପରିକି କଲେଜରେ ବିଜ୍ଞାନ ବିଭାଗ ନଥିବା ବେଳେ 2 ବର୍ଷ ଧରି କଲେଜରେ ବିଜ୍ଞାନ ବିଭାଗର ଅଧ୍ୟାପକ ରାଜେନ୍ଦ୍ର ଜେନା, କୃଷ୍ଣ ପାତ୍ର ଏହି 2 ଜଣ କଲେଜରେ ଥିବା କଳା ବିଭାଗରେ କି ଶିକ୍ଷା ଦେଉଛନ୍ତି ଓ ଛାତ୍ରଛାତ୍ରୀମାନେ କି ଶିକ୍ଷା ଗ୍ରହଣ କରୁଛନ୍ତି ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଠୁ ବିଜ୍ଞାନ ବିଭାଗ ଉଠାଇ ଦେଇଛି, ତା ସତ୍ତ୍ୱେ ବି ଆମକୁ ଟ୍ରାନ୍ସଫର୍ କରାଯାଉନି। ବାରମ୍ବାର ଲେଖିକି ଆର୍ ଡି ବି ଦିଆଯାଇଛି, ମିଡ଼ିଆରେ ବି କାଢ଼ାଯାଇଛି, ବାରମ୍ବାର ସବୁ ଡିପାର୍ଟମେଣ୍ଟ କୁହାଯାଇଛି, ତଥାପି ଆମର ଟ୍ରାନ୍ସଫର୍ ହେଉନି। ଗଭର୍ଣ୍ଣମେଣ୍ଟ କୌଣସି ତାର ଆକ୍ସନ୍ ନେଉନି। ଆମେ ଅଛୁ ଏଠି, ମୁଁ ବି ଯେତିକି ମୁଁ ପାରୁଛି ସାରଙ୍କର ଅଣ୍ଡର ଯାହା କଲେଜ ଅନ୍ୟାନ୍ୟ କାମ କରୁଛି, ଆଉ ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଁ ଏଜୁକେସନ୍ ଟିକେ ଲେକ୍ଚର୍ ନାହାନ୍ତି, ଷ୍ଟାଟିଷ୍ଟିକ୍ସ ଆମେ ପଢ଼ୁଛି ସେଠି ପିଲାଙ୍କୁ, ଅନ୍ୟାନ୍ୟ ବି ପ୍ରିପାରେସନ୍ କରି ପଢ଼ୁଛି, ଆଉ ବାକି ସାରଙ୍କ ଅଣ୍ଡର ଯାହା ସାର ମୁଁ ଦେଉଛି ମୋର ମାନେ ଦାୟିତ୍ୱ, ମୁଁ ସେ ଦାୟିତ୍ୱ ତୁଲାଉଛି। 2004 16-17 ପର୍ଯ୍ୟନ୍ତ ମାନେ ଚାଲିଥିଲା, ତା'ପରେ ବନ୍ଦ ହେଇଛି। ବାରମ୍ବାର ଜଣାଯାଇଛି, ମିଡ଼ିଆରେ କରାଯାଇଛି, ଗଭର୍ଣ୍ଣମେଣ୍ଟକୁ ଜଣାଯାଇଛି, ଆର୍ ଡି ଜଣାଯାଇଛି, ଆର୍ ଡି ବି ଆସିଛନ୍ତି ଏଠି, ସମସ୍ତେ ଇନଫର୍ମ କରାଯାଇଛି, ତଥାପି ଆମର ଟ୍ରାନ୍ସଫର୍ ହେଉନି। ଆମେ ଚାହୁଁଛୁ କଳା ବିଭାଗ ଆମେ ଭଲ ରହିନାହାନ୍ତି ଏଠି, ତଥାପି ଆମେ ଟ୍ରାନ୍ସଫର୍ ହେଉନି। ମାନେ ଗୋଟେ ଲେକ୍ଚରରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆମେ କଲେଜରେ ପାଉନୁ, ଆମ ଷ୍ଟୁଡେଣ୍ଟ ନାହାନ୍ତି, କାହୁ ନେଇକି ଆମ ଷ୍ଟାଟସ୍ ପିଲା ନାହାନ୍ତି, ଆମେ ଭଲ ରହୁନି ଏଠି। ପିଲା ଜାଣିନି 2016 ଆମେ ଅଛୁ, ବିଭିନ୍ନ କାମ କରୁଛୁ, ଯାହା ସାର୍ ଦେଶ ଯାହା କହୁଛନ୍ତି ସବୁ କାମ କରୁଛି କାମ କରୁଛି ନା। ଏବେ ଇତ୍ୟାଦି ଆମର ଯିଏ ଅଛନ୍ତି ସିଏ ଯାହା କରୁଛନ୍ତି, ତା'ପରେ ମୁଁ ନାଁ ଟିକୁ ଷ୍ଟାର୍ଟିଂ ଏବେ ଅଛି, ବିଜ୍ଞାନ ବିଭାଗ ଷ୍ଟାର୍ଟିଂ ସବୁ ଯାହା ଷ୍ଟାଫ୍ ଥିଲେ, ଏବେ 2016 ପିଲା ଜଏନ୍ ହେଲେଣି, ତ ଆଉ ଆମକୁ ଇନଫର୍ମ କରାଯାଇଥିଲା। ଆର୍ଟି ମଧ୍ୟ ଯାଇଥିଲେ, 2 ଜଣ ଗଲେ ଭାରି, ବିଡ଼ିକୁ ଜଣେ ଗଲେ ଆଉ ଜଣେ ବହିଣୀ ଗଲେ, ଆମ ଚିଠି ବାହାରିଥିଲା, କିନ୍ତୁ ଆମେ ଆର୍ଟି ନେଇନି ଆଉ ନା। ମୁଁ କଲେଜ କାମରେ ଯାହା ଦେଉଛି ପୁଷ୍ପ ଯାହା ଦେଉଛନ୍ତି, ମୋବାଇଲ ଚେକିଙ୍ଗ ହେଉ ଯାହା ଲେଖୁଛି ଯାହା କହୁଛନ୍ତି କରୁଛି। ଏହିଭଳି ଘଟଣାକୁ ନେଇ କଲେଜର ଅଧ୍ୟକ୍ଷ ଅଶ୍ଳୀଳ ମନ୍ତବ୍ୟ ଦେଇଥିବାକୁ ନେଇ କେଉଁଆଡ଼େ ଭୟରେ ଛୁଟି ନେଇ ଫେରାର ହୋଇଯାଇଛନ୍ତି ବୋଲି ବିଭିନ୍ନ ପାନ ଓ ଚା ଦୋକାନରେ ଚର୍ଚ୍ଚା ହେଉଛି। ପୁନର୍ବାର ବିଜ୍ଞାନ ବିଭାଗ ଅଣାଯାଇ ଶିକ୍ଷାଦାନ କରାଯିବା ସହ କଲେଜର ଅଧ୍ୟକ୍ଷଙ୍କ ମନ୍ତବ୍ୟକୁ ନେଇ ଏହି କଲେଜରୁ ତୁରନ୍ତ ବାହାର କରାଯାଉ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଥିବା ବେଳେ, ଅନ୍ୟପଟେ ଅଧ୍ୟକ୍ଷଙ୍କୁ ତୁରନ୍ତ ଗିରଫ କରି ମହିଳା ଅଧ୍ୟାପିକାଙ୍କୁ ଉପଯୁକ୍ତ ନ୍ୟାୟ ଦେବାକୁ ବିଜେପି ପକ୍ଷରୁ ଦାବି ରହିଛି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।